ସେ ପାଣ୍ଡିଆନଙ୍କୁ ସେ ରେଡ୍ ପାଣ୍ଡିଆନ କ'ଣ ଖାଇଛି ଯେ ରେଡ୍ କରିବେ? ପାଣ୍ଡିଆନ ରାଜ୍ୟର ବିକାଶ କରିଛି, ନବୀନ ପଟ୍ଟନାୟକ ଖାଇଛି, ବିକାଶ କରିଛି, ମାନଚିତ୍ର ବଦଳି ଯାଇଛି। ଏ ମୋହନ ସରକାର ଏ ଭୁବନେଶ୍ୱର ପଇଁତରା ମାରନି, ଏଠେ ବେଶୀ ମାନେ ପ୍ରେସ୍ ମିଟ୍ କରନି। ଯେଉଁମାନେ ପଇସା ଖାଇଛନ୍ତି ଆମ ଗରିବ ଲୋକଙ୍କ ପଇସା, ଟାକ୍ସ ପଇସାକୁ ଲୁଟ୍ କରିଛନ୍ତି। ଧରନ୍ତୁ ସାତ ଦିନ ହେଲା ଇଲେକ୍ଟ୍ରି ପାଇଲାନି, ସେମାନେ ପିଇବା ପାଣି ପାଉନାହାନ୍ତି, ରିଲିଫ୍ ପାଉନାହାନ୍ତି, ରନ୍ଧା ଖାଦ୍ୟ ଦିଆଯାଇନି, ରୋଡ଼ କଦର୍ଯ୍ୟ ହୋଇପଡ଼ିଛି, ଆମେ ଯାଇ ବାଣ୍ଟିକିରି ଆଇଛୁ ପରଦିନ। ଏଇ ଏଗୁଡ଼ା ଖାଲି ଭାଷଣ କଥା ଗୁଡ଼ାକ କାହିଁ ଶୁଣୁଛ? ଅଏ ମୋହନ ମାଝି, ଏ ଭୁବନେଶ୍ୱରରେ ତମେ ବୁଲୁଛ, ଏଠି କ'ଣ ଅଛି? ତମେ ହେଲିକପ୍ଟରରେ କଣାରେ ଦେଖୁଛ, ଏଠି କ'ଣ ଅଛି? ଆଜି IAS ଅଫିସର ସବୁ ଅଫିସର ନେତା ବୁଲୁଛ ଭୁବନେଶ୍ୱରରେ, କ'ଣ ଅଛି ଏଠି? ଡେମନଷ୍ଟ୍ରେସନ ଦେଖଉଛ? ତମେ ଗଲନି ଯେଉଁଠି ଲ୍ୟାଣ୍ଡଫଲ୍ କରିଥିଲା ଜରିମୂଳ? ଆମେ ଯାଇଥିଲୁ ସେ ଅଞ୍ଚଳ ଅନ୍ଧାର, ସାତ ଦିନ ହେଇଗଲା ପିଇବା ପାଣି ପାଉନାହାନ୍ତି ଲୋକ, ଡିବି ଜାଳିକି ବଞ୍ଚିଛନ୍ତି। ରିଲିଫ୍ ଦେଇଛ 200 ଚୁଡ଼ା, 200 ଗ୍ରାମ ଚୁଡ଼ା, ଲଜ୍ଜା। ତେଣୁ ଆପଣ ଜରିଆରେ ମୁଁ ନିବେଦନ କରୁଛି, ସେମାନେ ଆଜି ଫୋନ୍ କରିଥିଲେ, ଏପର୍ଯ୍ୟନ୍ତ ଇଲେକ୍ଟ୍ରି ଗଲାନି, ସାତ ଦିନ ହେଇଗଲା, ଲ୍ୟାଣ୍ଡଫଲ୍ କରିଛି ଡାଙ୍ଗମାଳ ଜରିମୂଳ, ଯେଉଁଠି ଲ୍ୟାଣ୍ଡଫଲ୍ କରିଛି କେବଳ ଜାନ୍ହୀ ପଟ୍ଟନାୟକ ଧନ୍ୟବାଦ ଦେଉଥିଲେ, ସେଇଠି ସେ ଜଙ୍ଗଲ କରିଥିଲେ ବୋଲି ଏ ଲ୍ୟାଣ୍ଡଫଲ୍ଟା ସେଇ ଜଙ୍ଗଲ ଭିତରେ ରହିଗଲା। ଯେଉଁମାନେ ପଇସା ଖାଇଛନ୍ତି ଆମ ଗରିବ ଲୋକଙ୍କ ପଇସା, ଟାକ୍ସ ପଇସାକୁ ଲୁଟ୍ କରିଛନ୍ତି, ଧରନ୍ତୁ ଜେଲ୍ ଯାଆନ୍ତୁ, କିଛି ନାହିଁ, କିଛି ନାହିଁ। ମହୁରାଣୀ ପିମ୍ପୁଡ଼ି ତାକୁ ଚାନ୍ଦା ମାଗି ସେ ଦେଲେନି ବୋଲି ତାକୁ ଧରିଛନ୍ତି। ଏ କି ପାଣ୍ଡିଆନଙ୍କୁ ସେ ରେଡ୍, ପାଣ୍ଡିଆନ କ'ଣ ଖାଇଛି ଯେ ରେଡ୍ କରିବେ? ପାଣ୍ଡିଆନ ରାଜ୍ୟର ବିକାଶ କରିଛି, ନବୀନ ପଟ୍ଟନାୟକ ଖାଇଛି, ବିକାଶ କରିଛି, ମାନଚିତ୍ର ବଦଳି ଯାଇଛି। ସାମାନ୍ୟ ଏଇଠି ସାମାନ୍ୟ ଯାହା ଯାହା ହେଇଛି ଲ୍ୟାଣ୍ଡଫଲ୍, ବିଶେଷ କିଛି ହେଇନି। ସାତ ଦିନ ହେଲା ଇଲେକ୍ଟ୍ରି ପାଇଲାନି, ସେମାନେ ପିଇବା ପାଣି ପାଉନାହାନ୍ତି, ରିଲିଫ୍ ପାଉନାହାନ୍ତି, ରନ୍ଧା ଖାଦ୍ୟ ଦିଆଯାଇନି, ରୋଡ଼ କଦର୍ଯ୍ୟ ହୋଇପଡ଼ିଛି, ଆମେ ଯାଇ ବାଣ୍ଟିକିରି ଆଇଛୁ ପରଦିନ। ଦୁଃଖଦାୟକ ଘଟଣା। ତେଣୁ ସରକାରଙ୍କୁ ଡିମାଣ୍ଡ କରୁଛି, ଏ ମୋହନ ସରକାର ଏ ଭୁବନେଶ୍ୱର ପଇଁତରା ମାରନି, ଏଠେଇ ବେଶୀ ମାନେ ପ୍ରେସ୍ ମିଟ୍ କରନି, ଏଠେଇ ଦେଖାଅନି। ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିଛି ସେଇଠିକି ଯାଅ, ସେ ଲୋକଙ୍କୁ ସେବା କର, ତାର ଉପକାର ପାଇବେ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।